ନିଜର ଦାରିଦ୍ର୍ୟକୁ ଦୂର କରିବା ପାଇଁ ଜାପାନ ଯାଇଥିଲେ ଦୁଇ ଓଡ଼ିଆ ଯୁବକ। ହେଲେ ସେଠାରେ ସତେ ଯେମିତି ସେମାନଙ୍କୁ ମୃତ୍ୟୁ ଅପେକ୍ଷା କରି ବସିଥିଲା। ଏହି ଦୁଇ ଯୁବକ ହେଲେ ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ କେଶବା କର୍ମଦା ଅଞ୍ଚଳର ଶେଖ୍ ମନ୍ତାଜ ଓ ଯାଜପୁର ଜିଲ୍ଲା ବଡ଼ଚଣା ଅନ୍ତର୍ଗତ ପଠାନ ମେହେଲା ବସ୍ତିର ଶେଖ୍ ବେହରୁଦ୍ଦିନ। ସୂଚନା ଅନୁଯାୟୀ, ଜାପାନର ରାଜଧାନୀ ଟୋକିଓ ସହରରେ ତାନସେନ୍ ଭ୍ୟୁ ନାମକ ଏକ ହୋଟେଲରେ ରୋଷେଇଆ ଭାବେ କାମ କରୁଥିଲେ ଏହି ଦୁଇ ଯୁବକ। ତେବେ ଗତ ଜାନୁଆରୀ 29 ତାରିଖ ରାତିରୁ ମନତାଜଙ୍କ ସହ ପରିବାର ଲୋକେ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ମାତ୍ର ଯୋଗାଯୋଗ ହୋଇପାରିନଥିଲା। ଗତ ଜାନୁଆରୀ 30 ତାରିଖରେ ମନତାଜ ଓ ବେହେଦୁରଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଖବର ପାଇଥିଲେ। ତେବେ କାର୍ଯ୍ୟ କରୁଥିବା ବେଳେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକେଜ୍ ହେବା ଫଳରେ ଶ୍ୱାସରୋଧ ହୋଇ ମନତାଜ ଓ ବେହେରୁଦ୍ଦିନଙ୍କ ମୃତ୍ୟୁ ହୋଇଛି। ଅଧିକ ତଦନ୍ତ ପାଇଁ ପୋଲିସ ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଚାଲୁ ରଖିବା ବେଳେ ସେଠାରେ ଥିବା ସମ୍ପର୍କୀୟଙ୍କୁ ମୃତଦେହ ଦେଖାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କର୍ମଦା ଅଞ୍ଚଳର ମନତାଜଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଜାପାନରୁ ମୃତ ଶରୀର ଆଣିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା କଥା ପରିବାର ଲୋକେ କହିଛନ୍ତି। ଅର୍ଥ ଅଭାବରୁ ମୃତ ଶରୀରକୁ ପରିବାର ଲୋକେ ଆଣିବା ପାଇଁ ଅସମର୍ଥ ହୋଇଥିବାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ଲୋଡ଼ିଛନ୍ତି ପରିବାର। Bureau report, DTV Odia news.